ନିଜେ ନିଜେ କରି ଗଲେଣି ନା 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 ସେକ୍ସ ହେଇଗଲେ ଟିକେ ଫେକ୍ସ ହଲ ତମେ ଗୋଟେ କିଛି କର ତମେ ବି ମୁଁ ଜମା ହେଇପାର ସବୁବେଳେ ତମ କଥା ମନେ ପଡୁଛି ଖାଇଲା ବେଳେ ଶୋଇଲା ବେଳେ ଯୋଉ କାମ କରୁଛି ଏଇ ବଦନଟା କଥା ମନେ ପଡୁଛି ତମେ ମତେ ବାହାଇକି ତମ ଘରକୁ ନେଇ ଚାଲ ତମ କଥା ଭାବିଲେ ନା ମତେ ଭାରି କଷ୍ଟ ହଉଛି ଖାଲି ବଦନ କଥା ମନେ ପଡୁଛି ଆଉ କୋଉ ମନେ ପଡୁନି ତମକୁ ମାନେ ପଡୁଛି ବିଶ୍ୱାସ କର ତମ ଦେଖୁଛି ପୁଣି ତମ କଥା ମନେ ପଡିଗଲେ ମୋ ତଳ ପେଟ ଓଦା ହେଇଯାଉ ଛଡ଼ା ପେଟ ଯେତିକି ଓଦା ହଉଛି ହ୍ୱାଇଟ୍ ଫିଲ୍ ପୁରା କାଦୁଅ ହେଇଯାଉ ଲୁହ